बालेश्वर जिला खैरा ब्लॉक रे विभिन्न स्थान मानक विद्यालय ठू आरंभ करी महाविद्यालय एवं गाँ गहली पुरपल्ली रे विभिन्न पूजा मंडप आडंबर सहकारी श्री गजाननक पूजा अर्चना होता बेले रंगीन आलोकमाला सांग को पूजा मंडप शोभा पाई बाबा गणपति श्री गणेश ସେଥିମଧ୍ୟରୁ ଅନ୍ତରା ପ୍ରାର୍ଥୀ ଗାଁର ଓ ଚାମ୍ପୁଲିପଦା ଧଉଳି ବାରପୁର ଗାଁରେ ଦୀର୍ଘଦିନ ଧରି ଛାତ୍ର ଓ ଯୁବକମାନେ ବାବା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଉତ୍ସାହ ସହକାରେ ତିନିଦିନ ଧରି ପାଳନ କରୁଥିବା ସହିତ ରପିଆ ଗାଁ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ବଣିଆଆଡ଼ି ବାବା ଗଣେଶଙ୍କ ପୂଜା ମଣ୍ଡପ ଦୀର୍ଘ 15 ବର୍ଷ ଧରି ଆଡ଼ମ୍ବର ସହକାରେ ଯୁବକମାନେ ପାଳନ କରିଥାନ୍ତି ବିଗତ 2 ବର୍ଷ ଧରି କରୋନା ମହାମାରୀ କଟକଣା ଥିବା ନେଇ ପୂଜା ଅର୍ଚ୍ଚନା ବନ୍ଦ ଥିବା ବେଳେ ଚଳିତ ବର୍ଷର କରୋନା ମହାମାରୀ କଟକଣା କୋହଳ ଥିବା ନେଇ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ମଧ୍ୟରୁ ଶ୍ରୀ ଗଜାନନ ବାବା ଗଣପତିଙ୍କ ପୂଜା ପାର୍ବଣର ସୂଚନା ଦେଇଥାଏ ମା ଦେବୀ ଧରାପୃଷ୍ଠକୁ ଅବତରଣ କରିବା ପୂର୍ବରୁ ଅଗ୍ରପୂଜ୍ୟ ଭାବେ ବାବା ଗଣେଶ ପୂଜା ଆମ ଦେଶବାସୀ ପାଳନ କରିଥିବା ସହିତ ଯୁବପିଢ଼ି ଉତ୍ସାହ ସହକାରେ ପାଳନ କରିଥାନ୍ତି ମ୍ୟାଡ଼ାମ ଟିକେ ପରିଚୟ ଦେବେ ମଧୁସ୍ମିତା ଲେଙ୍କା ମୋ ନାଁ ହେଉଛି ମଧୁସ୍ମିତା ଲେଙ୍କା କୋଡ଼ି ଘର ରପିଆ ଏ ଯେଉଁ ଆପଣଙ୍କର ଗଣେଶ ପୂଜା କରୁଛନ୍ତି କେତେ ବର୍ଷ ଧରି ପାଳନ କଲେଣି ଆଉ କାହିଁକି ଗଣେଶ ପୂଜା ପ୍ରତି ଆପଣଙ୍କର ଏତେ ଆଗ୍ରହ ମାନେ ଭଲ ପାଇ ଆସିଲା କ'ଣ କହିବେ ପୂଜା ପ୍ରାୟ 15 ବର୍ଷ ହୋଇଗଲାଣି ଯେହେତୁ ଆମେ ଓଡ଼ିଆ ଆଉ ଆମର ତ ଗୋଟେ ପରମ୍ପରା ରହିଛି 12 ମାସରେ 13 ପର୍ବ ଆଉ ହେଉଛି ଏଇଟା ହେଉଛି ଦୁର୍ଗା ପୂଜା ପୂର୍ବରୁ ହୁଏ ଆଉ ହେଉଛି ପ୍ରଭୁ ଗଣେଶ ତ ଆମେ ଜାଣିଛନ୍ତି ଆମର ଏଇଟା ବୁଦ୍ଧିଦାତା ଯେମିତି ସରସ୍ୱତୀ ହେଉଛି ବିଦ୍ୟାଦାତ୍ରୀ ସେମିତି ପ୍ରଭୁ ଗଣେଶ ହେଉଛି ଆମର ବିଦ୍ୟାଦାତା ସେଥିପାଇଁ ଆମେ ଖୁସିରେ ଛୋଟ ବେଳୁ ପୂଜା କରୁ ସେଥିପାଇଁ ବହୁତ ବଡ଼ ଆଡ଼ମ୍ବରରେ ହୁଏ କିନ୍ତୁ ଏଇ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଟିକେ ଭଲସେ ହୋଇପାରୁନାହିଁ ତଥାପି ଆମେ ଚେଷ୍ଟା କରିକି ଭଲସେ ପୂଜା କରିବା ପାଇଁ ଆମେ ଚେଷ୍ଟା କରିଛୁ ଆମେ ଆମର ଭଲ ଦେବା ପାଇଁ ଚେଷ୍ଟା କରିଛୁ ତ ତାହାପରେ ସବୁ ପ୍ରଭୁ ମାନେ ଗଣେଶଙ୍କ ଉପରେ ଇଚ୍ଛା ସେ ଆମକୁ ଯେଉଁ ବାଟେ ନେବେ ଆମେ ସେଇ ବାଟେ ନେବା ଆଉ ଚଳିତ ବର୍ଷର ଏଇ ଯେଉଁ ପୂଜା ପରିପ୍ରେକ୍ଷୀରେ କ'ଣ ସବୁ ଆୟୋଜନ କରିଥାନ୍ତି ମାନେ ୟାଠୁ ଆହୁରି କମ୍ ଆୟୋଜନ ହୋଇଥିଲା କାହିଁକିନା କରୋନା ମହାମାରୀ 2 ବର୍ଷ ପୂର୍ବରୁ ଯାଇଥିଲା ଆଉ ବହୁତ ଆଡ଼ମ୍ବରରେ ହୋଇପାରିନଥିଲା କମ୍ରେ ହୋଇଥିଲା ତା ଅପେକ୍ଷା ଏଇ ବର୍ଷ ଟିକିଏ ମାନେ ଆଉ ଟିକିଏ ଅଧିକା ହେଇଛି ୟା ପୂର୍ବରୁ ଆଉ ବହୁତ ଧୁମ୍ଧାମ୍ରେ ହୁଏ ମାନେ ମାନେ ନାଚ ଗୀତ ସବୁ ଏଇସବୁର ବି ଆୟୋଜନ ହୁଏ କିନ୍ତୁ ଏଇ 2 ବର୍ଷ ହେଲା ଟିକିଏ ହୋଇପାରୁନି ଆଉ କରୋନା ମହାମାରୀ ଯୋଗୁଁ ତଥାପି ଆମେ ଏତେ ଖୁସି ଯେ ଆମେ ଯେ ପ୍ରଭୁ ମାନେ ଗଣେଶଙ୍କ ପୂଜା କରିପାରୁଛୁ ଛୋଟ ଛୋଟ ମୂର୍ତ୍ତି ଆଣିକି ଆମେ ପୂଜା କରୁଥିଲୁ ଏବେ ଛୋଟରୁ ଏବେ ମାନେ ବଡ଼ ମୂର୍ତ୍ତି ମାନେ ପୂଜା କରୁଛୁ ସେଥିପାଇଁ ଆମକୁ ବହୁତ ହିଁ ଖୁସି ଲାଗୁଛି ଆଉ ଏଇଠି ବହୁତ ପୁରୁଣା ଦିନରୁ ହିଁ ପୂଜା ହୁଏ ମୁଁ ତ ଏଇଠିକି ମାନେ ମ୍ୟାରେଜ୍ କରିକି ଆସିଲି ମୁଁ ଏଇ 3 ବର୍ଷ ହେବ ଆସିଲା ଭିତରେ ହିଁ ଦେଖୁଛି ଯେ ବହୁତ ସୁନ୍ଦର ଭାବେ ପୂଜା ହେଉଛି କିନ୍ତୁ ମୁଁ ଆସିଲା ପୂର୍ବରୁ ଯେତିକି ଜାଣିଛି ଯେ ବହୁତ ଭଲସେ ଆହୁରି ପୂଜା ହୁଏ କିନ୍ତୁ ଏବେ ଟିକେ ମାନେ କରୋନା ମହାମାରୀ ଦୃଷ୍ଟିରୁ ଏବେ ଟିକେ କମ୍ ହୋଇଯାଇଛି ଆଉ